ବହୁତ ଦିନ ତଳର କଥା। ଯାଜପୁରରେ ବନ୍ଧୁ ମହାନ୍ତି ନାମରେ ଜଣେ ଅତି ଗରିବ ଭକ୍ତ ରହୁଥିଲେ। ଦିନେ ତାଙ୍କ ଘରେ ଖାଇବାକୁ ଦାନାଟିଏ ମଧ୍ୟ ନଥିଲା। ସେ ନିଜ ସ୍ତ୍ରୀଙ୍କୁ ଆଶ୍ୱାସନା ଦେଇ କହିଲେ, ଚାଲ ଯିବା ପୁରୀ। ସେଠାରେ ମୋର ଜଣେ ସାଙ୍ଗ ସଖା ରହୁଛନ୍ତି, ସେ ନିଶ୍ଚିତ ଆମ କଥା ବୁଝିବେ। ସପରିବାର ଆସି ସେମାନେ ସିଂହଦ୍ୱାର ପାଖରେ ଅପେକ୍ଷା କଲେ, କିନ୍ତୁ କେହି ତାଙ୍କ ସାହାଯ୍ୟ କଲେ ନାହିଁ। ଭୋକ ଓ ଶୋଷରେ ଅବଶ ହୋଇ ସେମାନେ ଶ୍ରୀମନ୍ଦିର ଜେଜନାଳ, ଯେଉଁଠାରେ ଅନର ପେଜ ବାହାରେ, ସେ ପାଖରେ ଶୋଇପଡ଼ିଲେ। ଭକ୍ତର ଏହି କଷ୍ଟ ଜଗତର ନାଥ ଜଗନ୍ନାଥ କିପରି ଶୋଇପାରନ୍ତେ? ସେଇ ରାତିରେ ମହାପ୍ରଭୁ ଜଗନ୍ନାଥ ନିଜର ରତ୍ନ ଜଡ଼ିତ ସୁନାର ଥାଳିରେ ଅନ୍ନ ଓ ମହାପ୍ରସାଦ ନେଇ ଲୁଚି ଲୁଚି ବନ୍ଧୁ ମହାନ୍ତିଙ୍କ ପାଖରେ ପହଞ୍ଚିଲେ। ସେ ନିଜ ହାତରେ ଭକ୍ତଙ୍କୁ ପେଟ ପୂରା ଖୁଆଇଲେ, କିନ୍ତୁ ଫେରିଲା ବେଳେ ମହାପ୍ରଭୁ ଜାଣିଶୁଣି ସେଇ ସୁନା ଥାଳିଟି ସେଠାରେ ଛାଡ଼ିଦେଲେ। ସକାଳୁ ରାଜାଙ୍କ ସିପାହୀମାନେ ସୁନା ଥାଳି ଦେଖି ବନ୍ଧୁ ମହାନ୍ତିଙ୍କୁ ଚୋର ଭାବି ବନ୍ଦୀ କରି ନେଇଗଲେ। କିନ୍ତୁ ସେହି ରାତିରେ ସ୍ୱୟଂ ମହାପ୍ରଭୁ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ସେ ଚୋର ନୁହେଁ, ସେ ମୋର ଅତି ପ୍ରିୟ ଭକ୍ତ। ମୁଁ ନିଜେ ତାଙ୍କୁ ସେହି ଥାଳିରେ ଖାଇବାକୁ ଦେଇଛି। ଏହା ଶୁଣି ରାଜା ତୁରନ୍ତ ତାଙ୍କୁ ମୁକ୍ତ କଲେ ଏବଂ ବନ୍ଧୁ ମହାନ୍ତିଙ୍କ ଭକ୍ତର ଜୟ ଜୟକାର ହେଲା। ଜୟ ଜଗନ୍ନାଥ।